ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱେବ୍ସ ଅଫ୍ ରାଇଟିଂକୁ। ଆଜି ମୁଁ ମହାଭାରତର ଗୋଟେ ଛୋଟ କାହାଣୀଟିଏ କହିବି। ପାଣ୍ଡବମାନେ ଥିଲେ 5 ଭାଇ। ସେମାନେ ଥିଲେ ବଡ଼ ବୀର ସମାନ, ଆଉ ସେମାନଙ୍କ ନାମ ହେଉଛି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ। ଆଉ କୌରବମାନେ ବି ଥିଲେ ସେମିତି 100 ଭାଇ। ପାଣ୍ଡବମାନଙ୍କ ମଧ୍ୟରେ ବଡ଼ ଥିଲେ ଯୁଧିଷ୍ଠିର, ଆଉ କୌରବମାନଙ୍କ ମଧ୍ୟରେ ବଡ଼ ଥିଲେ ଦୁର୍ଯ୍ୟୋଧନ। ପଞ୍ଚୁ ପାଣ୍ଡବ ଏବଂ କୌରବମାନଙ୍କୁ ଯିଏ ଯୁଦ୍ଧବିଦ୍ୟା ଶିଖାଉଥିଲେ ତାଙ୍କ ନାମ ହେଲା ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଯାହା ବି ଶିଖାଉଥିଲେ ଅର୍ଜୁନ ସାଙ୍ଗେ ସାଙ୍ଗେ ଶିଖି ଯାଉଥିଲେ, ଆଉ ଶର ଚଳାଇବାରେ ବି ସେ ଖୁବ୍ ଦକ୍ଷ ଥିଲେ। ସେଥିପାଇଁ ସେ ଦ୍ରୋଣାଚାର୍ଯ୍ୟଙ୍କର ପ୍ରିୟ ଶିଷ୍ୟ ଥିଲେ। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବ ଏବଂ ପାଣ୍ଡବମାନଙ୍କୁ ଦିନେ ନେଇକି ଧନୁର୍ବିଦ୍ୟାର ପରୀକ୍ଷା କଲେ। ସମସ୍ତ ଶିଷ୍ୟଙ୍କୁ ଡାକି ନେଇ ନିଜ ପାଖକୁ କହିଲେ, ସମ୍ମୁଖ ଗଛରେ ବସିଥିବା ସେଇ ପକ୍ଷୀଟିକୁ ଦେଖ, ଆଉ ଶର ଚଳାଇ ସେଇ ପକ୍ଷୀର ଆଖିକୁ ତୁମକୁ ଭେଦ କରିବାକୁ ହିଁ ହେବ। ପ୍ରଥମେ ଗୁରୁ ଦୁର୍ଯ୍ୟୋଧନକୁ ଡାକିଲେ, ଆଉ ଗଛ ଆଡ଼କୁ ଆଙ୍ଗୁଳି କରି ପ୍ରଶ୍ନ ପଚାରିଲେ, କୁହ ତୁମେ ସେଠାରେ କ'ଣ ଦେଖୁଛ? ଆଉ ଦୁର୍ଯ୍ୟୋଧନ ଉତ୍ତରରେ କହିଲେ, ଗୁରୁଦେବ, ମୋ ଆଗରେ ଗୋଟେ ପଡ଼ିଆ, ଆଉ ସେଠି ଏକ ବୃକ୍ଷ ଦିଶୁଛି, ଆଉ ତା ପଛକୁ ନୀଳ ଆକାଶ। ତାପରେ ଭୀମଙ୍କୁ ଡାକିଲେ, ଆଉ ସେ ବି କହିଲେ, ଗୁରୁଦେବ, ମୋତେ ତ କେବଳ ଗଛ ଉପରେ ବସିଥିବା ଚଢ଼େଇଟିଏ ହିଁ ଦିଶୁଛି। ତାପରେ ପରେ ଗୁରୁଦେବ ଯେତେ ଜଣଙ୍କୁ ବି ଡାକିଲେ ସମସ୍ତେ ଏକ ପ୍ରକାର ହିଁ ଉତ୍ତର ଦେଲେ। ସବା ଶେଷରେ ଅର୍ଜୁନଙ୍କୁ ଡାକିଲେ, ପଚାରିଲେ, ତୁମେ କ'ଣ ଦେଖୁଛ କୁହ? ଅର୍ଜୁନ ଉତ୍ତର ଦେଲେ, ଗୁରୁଦେବ, ମୋତେ କେବଳ ସେଇ ପକ୍ଷୀର ଆଖିଟା କେବଳ ଦେଖାଯାଉଛି, ତା ଛଡ଼ା ଆଉ କିଛି ବି ଦେଖାଯାଉନି। ଆଉ ମୁଁ ଆଖିକୁ ଶର ଚଳେଇବି ନା? ଆଉ ସାଙ୍ଗେ ସାଙ୍ଗେ ଗୁରୁ ଦ୍ରୋଣାଚାର୍ଯ୍ୟ ଖୁସି ହେଇଗଲେ, କହିଲେ, ହଁ ଅର୍ଜୁନ, ସେହି ଆଖିକୁ ହିଁ ଭେଦ କରିବାକୁ ହେବ। ଆଉ ସାଙ୍ଗେ ସାଙ୍ଗେ ଅର୍ଜୁନ ତୀର ଚଳେଇ ପକ୍ଷୀର ଆଖିକୁ ହିଁ ଭେଦ କଲେ, ଆଉ ଗୁରୁ ତାଙ୍କୁ ସ୍ନେହରେ ନିଜ ଛାତିରେ ଆଉଜେଇ ଦେଲେ, ପିଠି ଥାପୁଡ଼େଇ। ତେଣୁ ଏହି ଗପଟିରୁ ଆମେ କ'ଣ ଶିଖିବାକୁ ପାଇଲେ? ଆମେ ଶିଖିଲେ କି ନିଜର କର୍ତ୍ତବ୍ୟ ସ୍ଥିର ରଖି ଯଦି ଆମେ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା, ହୁଏତ ନିଶ୍ଚିନ୍ତ ଆମେ କୃତକାର୍ଯ୍ୟ ହେବା।